ଶୁଭ ସକାଳ। ଚାଲନ୍ତୁ, ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, ଯାହାଫଳରେ ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ପାଇପାରିବେ। ସର୍ବାଧିକ ବର୍ଷା ରେକର୍ଡ। ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି ଯେ ବରଗଡ଼ରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ 5 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। 6 ଏବଂ 7 ତାରିଖ ବେଳକୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ସୂଚନା ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଘୂର୍ଣ୍ଣବଳୟ ପ୍ରଭାବରେ 5 ଦିନ ବର୍ଷା ଲାଗି ରହିବା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ବରଗଡ଼, ମାଲକାନଗିରି, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 8ରେ ବ୍ୟାଙ୍କ ଓ କୋର୍ଟ ବନ୍ଦ। ଆସନ୍ତା 8 ତାରିଖରେ ବ୍ୟାଙ୍କ ଓ କୋର୍ଟ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏହି ଦିନ ରାଜ୍ୟର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ ଏବଂ ସ୍କୁଲ ବି ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ପୁଣି ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଘୋଷଣା କଲେ ଋଣ ଛାଡ଼। ଯେଉଁମାନେ ସରକାରଙ୍କ ଠାରୁ ଋଣ ନେଇସାରିଛନ୍ତି, ସେମାନଙ୍କର ଋଣ ଛାଡ଼। ସେମାନେ ଆଉ କୌଣସି ପ୍ରକାର ଋଣ ଶୁଝିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଖୁସି ଖବର। ମାସକୁ ମିଳିବ 4000 ଟଙ୍କା। ଏଭଳି ଏକ ଯୋଜନା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆସନ୍ତା 6ରୁ ବଢ଼ିବ ବର୍ଷା। ରାଜ୍ୟରେ 6 ତାରିଖରୁ ବର୍ଷା ବଢ଼ିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ବିଜୁଳି ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଅଛି। ତେଣୁ ଆପଣମାନେ ଘରୁ ନ ବାହାରିବା ପାଇଁ ମଧ୍ୟ ସୂଚନା ଦିଆଯାଇଅଛି। 5000 ଦେବେ ସରକାର। ଚାଷୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସାମିଲ ଅଛି। ପ୍ରତି 3 ମାସରେ ଏହି ଟଙ୍କା ଆକାଉଣ୍ଟକୁ ଆସିବ। ଏହି ଶିବ 18ରୁ 40 ବର୍ଷ ବୟସ୍କ ଚାଷୀ ଯୋଜନାରେ ସାମିଲ ହୋଇପାରିବେ। ଆମ ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବଡ଼ ଘୋଷଣା। 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଇବାକୁ ବ୍ୟାପକ ଅଭିଯାନ କରାଯାଉଛି। ତା ସହିତ ବିଜୁଳି ବିଲ୍କୁ ମଧ୍ୟ ଜିରୋ କରିବା ପାଇଁ ଯୋଜନା କରୁଛନ୍ତି।